କ'ଣ ହେଲା ମୋତେ ବହୁତ ଭଲ ଲାଗେ କାରଣ ତାଙ୍କର ବି ଯେମିତି ପ୍ରେଜେଣ୍ଟେସନ୍ ଦେଉଛନ୍ତି, ନୂଆ ଲୁକ୍, ନୂଆ ଭିଜନ୍, ନୂଆ ପ୍ରୋସେସ୍ରେ, ତା'ର ରଙ୍ଗୀନ ଏବଂ ନ୍ୟୁଜ୍ ହିଁ ନ୍ୟୁଜ୍, ଯେଉଁଟା ଆମେ ଓଡ଼ିଆ 4.25 କୋଟି ଲୋକ ଆଶା କରୁ। ନ୍ୟୁଜ୍ 18 ପ୍ରୟାସ ବହୁତ ଉଚ୍ଚକୋଟୀର ଏବଂ ଏଇ ପ୍ରକ୍ରିୟା ଯଦି ଚାଲୁ ରଖେ ତାହେଲେ ଓଡ଼ିଶାର ଭିୱର୍ମାନଙ୍କ ପାଖରେ ନ୍ୟୁଜ୍ 18 ହିଁ 18 ସବୁବେଳେ ସବୁବେଳେ ସବୁ ମୁହୂର୍ତ୍ତରେ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାରେ ସାହାଯ୍ୟ କରିବ। ଏ ପ୍ରୟାସ ତା'ର କଲର୍, ପ୍ରେଜେଣ୍ଟେସନ୍, ପ୍ରିଣ୍ଟିଂ, ଭିଜୁଆଲ୍ ଏବଂ ଏଇଟା ନ୍ୟୁଜ୍ ହିଁ ନ୍ୟୁଜ୍, ଯାହା କୁହାଯାଏ ଟ୍ରୁ ସେନ୍ସରେ, ଏଇଟା ନ୍ୟୁଜ୍ 18 ଗୋଟେ ବଡ଼ ପ୍ରୟାସ ନେଇଛି। ମୁଁ ଆଶା କରିବି ଏ ପ୍ରୟାସ ଆମ 4.25 କୋଟି ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ପ୍ରଭାବିତ କରିବ। ଓଡ଼ିଶାର ବାହାରେ ବି ଯେଉଁମାନେ ଅଛନ୍ତି ସେମାନେ ବି ନ୍ୟୁଜ୍ 18କୁ ଖୋଜିବେ, ସେ କେଉଁଠି ଭାବରେ ଓଡ଼ିଶାର ସଂସ୍କୃତି, କଳା, ତା'ର ପ୍ରେଜେଣ୍ଟେସନ୍, ନିରପେକ୍ଷତା ବହୁ ପରିମାଣରେ ଆଦୃତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।